ସବୁଥର ଭାବୁଛି ଭୋର ଉଠିବି ବୋଲି 11ଟା ବେଳେ ଉଠୁଛି। ଆଜି କେତେ ଭୋର ଉଠିଛି, କି ଶାନ୍ତି ଲାଗୁଛି। ସୁହାନା ସଫର ଗୋଟେ କାମ କରିବା, ଏଥରକ ସକାଳୁ ଉଠିବା। ସକାଳୁ ଉଠିଲେ ସାର୍ଟ ପ୍ୟାଣ୍ଟ ଖୋଲିକି ସବୁ ଛାତକୁ ଆସିବି। ଯେଉଁ ବାଜିବ ଯେଉଁ ପବନଟା, ସକାଳ ପବନଟା, ବଡି ସହଜ ତ ପତଳା ବଡି, ସେ ବାଜିଲା ପରେ କାଳେ ଚେଞ୍ଜ ଟିକେ ହବ। ଗୋଟେ କାମ କରିବା, ଟିକେ ଡେରି କରିଯିବା। ଖୁସି ହେଲା ବେ ରଡଟା। ମଶା ଗୋଏ ମୁଁ ଏଇ ଯୋଉ ସକାଳୁ ଉଠୁନି, ମୁଁ ଜାଣିଛି ମୁଁ ଯୋଉ ଛିଡା ହେବି ମଶା କାମୁଡ଼ିବ। କାହିଁକି ମୋ ରକ୍ତଟା ଟିକେ ସ୍ପେଶାଲ, ମୋ ରକ୍ତଟା ହେଲା କି, ମଶା ମୋତେ ଭଲ ପାଉଛନ୍ତି, ଗେଲ ଚୁମା ଦେଉଛନ୍ତି ଆଉ। ଓହୋ, ତାହେଲେ ଆମେ ଟିକେ ଘୁଷିଯିବା। ସେଇଟା ଛିଡ଼ା ହେବନି, ଡୋରଟା ବନ୍ଦ କରିଦେବା। ଟିକେ ଏଇ ଛିଡ଼ା ହେବା। ଟିକେ କି ଫୁଲ ହେଇଯିବି, ବଢ଼ିଆ ଫୁଲ ଗୁଡ଼ା କିନ୍ତୁ ହେଇଛି। ଏଇଠି ଲୋକ ନାହାନ୍ତି ଦେବା ପାଇଁ, ମୁଁ କାହାକୁ ନେଇଦେବି ନା। କିଏ ଗୋଟେ ହୁଅନ୍ତା କି, ହେଲା ପରେ ମୁଁ ନେଇଟା ଗୋଟେ ଫୁଲ 2-4ଟା ନେଇ ଦେଇଦେବି। 2-4ଟା ଦେଲା ପରେ ଗୋଟିଏ ସେ ନଉ, ଗୋଟିଏ ବି ନବ ଯଦି ମୋ ତ ପୁରା ବିନ୍ଦାସ ଲାଇଫ ବନ ଯାଏଗା ଆଉ। ହଁ, କ'ଣ କରିବା ଆଉ, କାମ କଲେ ହୁଅନ୍ତା। ଛାତ ଦେଖାଉ, ସେଇଠି ଗୋଟେ ଝିଅଟା ରହୁଛି। ତାକୁ ଯଦି ମୁଁ ସକାଳୁ ସକାଳୁ ଡେଲି ଆସେ, ସେଇଠି ଟିକେ ସେଇଆ ଟିକେ ନଜର କରେ। ନଜର କଲା ପରେ ଯଦି ସେ ଟିକେ ଫୁଟି ଯାଆନ୍ତା ତ ମୋର ପୁରା ଲାଇଫ ଖୋଲି ଯାଆନ୍ତା ଆଉ। ଦେହ ଟିକେ ବାଜୁ, ପବନଟା ବାଜିଲେ ପତଳା ପଟେ ନା, ଦେଖୁନ କେତେ ପତଳା ବାଜିଲା ପରେ ଟିକେ ମୋଟା ହେଇଯିବ ନା। ମୋ ସକାଳୁ ଟିକେ ଚେହେରାଟା ଦେହ ପ୍ରତି ପୁରା ଭଲ, କିନ୍ତୁ ଲୋକମାନେ କହନ୍ତି ହେଲା, କିନ୍ତୁ ମୁଁ ବିଶ୍ୱାସ କରେନି। ଫାଲତୁ କଥା, ସକାଳୁ ଗଲେ କିଛି ଲାଭ ନାହିଁ ହେଲା। ଆଜି ଯାହା ମନ କ'ଣ ହେଇଛି ଦେଖିବା। ଲୋକମାନେ ତ କହୁଛନ୍ତି ସକାଳୁ ଯିବା ଛାତ ଉପରକୁ, ଛାତ ଉପରକୁ ଯାଇ ଟିକେ ବୁଲାବୁଲି କରିବା, ଦେଖିବା କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଭଲ ଲାଗୁଛି ହେଲା। କାଲିଠୁ ମୁଁ ଆଉ 11ଟା ବେଳେ ଉଠିବିନି, ସକାଳ 4ଟା ରାତିରୁ ଉଠିବି, ଦାନ୍ତ ମାନ୍ତ ଘଷି ଲାଟ୍ରିନ୍ ଯାଇ ଗାଧେଇ ପାଧେଇ ଛାତ ଉପରୁ ପୁରା ଆସିକି ପୁରା ବିନ୍ଦାସ ହେବା ପାଇଁ। ସେ ସକାଳ ପବନ ଦେହରେ ବାଜିବ, ଦେହରେ ବାଜିଲା ପରେ ଦେହକୁ ଟିକେ ଭଲ ଲାଗିବ, ତାପରେ ତ ମୁଁ ବିନ୍ଦାସ।